श्रीकृष्ण जानती राधिका जीवन दुखी संगात दुखी जीवन दुखी संगात हमारी देवी कमला कांतल
ଇଏ ସମ୍ପୂର୍ଣ୍ଣ ଏବାର ମାସ ବାଲୁକା ପୂଜା କରନ୍ତି ହବିଷ ଇଏ ଦାମୋଦର ପୂଜା ଆମେ ଧରିଲେ ଅଚ୍ୟୁତ ଦାସବ ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ ଶଙ୍ଖରେ ଘୋଡ଼ାଇ ରକ୍ଷା କରିଥିବେ ପ୍ରଭୁ ସତ୍ୟ ନାରାୟଣ ଭକ୍ତି ରସାତ୍ମକ ନାଟକ ଆଜ୍ଞା ସମ୍ଭରି ଉପାଖ୍ୟାନ ସତୀ ମନ୍ଦାକିନୀ ଆଜ୍ଞା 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 ପିଲେମାନ ହଁ ଶ୍ରୀମଦ୍ ଭାଗବତରୁ ଏ ବିଷୟବସ୍ତୁ ସଂଗୃହୀତ କିରେ ଭାଗବତରୁ ଆରମ୍ଭ ଆଜ୍ଞା ଭଗବାନ ବ୍ରହ୍ମା ଯେତେବେଳେ ସଂଯୋଗ ବିଯୋଗ କାର୍ଯ୍ୟକ୍ରମ କରୁଥିଲେ 1200 ମୂଳରେ ଆଜ୍ଞା ଯେତେବେଳେ ପଣ୍ଡିତେ ବିଶ୍ରମା ହଉଛନ୍ତି କିଏ ସେ ରାବଣର ବାପା ବାପା ବିଶ୍ରମା ଯାଇ ପହଞ୍ଚିଲେ ଆଜ୍ଞା ବ୍ରହ୍ମାଙ୍କ ପାଖରେ ପାଖରେ ଯେତେବେଳେ ବ୍ରହ୍ମାଙ୍କ ପାଖରେ ବିଶ୍ରମା ପହଞ୍ଚିଲେ ଡାକିଲେ ଜେଜେ ଜେଜେ ଆପଣ ଯୋଉ ଲେଖନରେ ଲେଖୁଛନ୍ତି ମତେ ଟିକେ ଦିଅନ୍ତୁ ମୁଁ ଟିକେ ପଢିବି ନାଇଁ ନାଇଁ ଦେଇ ହବନି ବିଶ୍ରମା ପଣ୍ଡିତ ଜିଦ୍ଦି କରିବାରୁ ବ୍ରହ୍ମା ପତ୍ରିକାକୁ ଦେଇଦେଲେ ନିଅ ପଢ ନାତି ସମ୍ପର୍କରେ ନା ହଁ ଜେଜେ ନାତି ଦେବାରୁ ପତ୍ରିକାରେ ଲେଖା ଥିଲା ଏହେ ରାଜପୁତ୍ର ରାଜକନ୍ୟାଙ୍କର ସଂଯୋଗ ବିଯୋଗ ପାଣି ଗ୍ରହଣ ରାଜାଣୀ ଗ୍ରହଣ କିନ୍ତୁ ଶେଷରେ ଲେଖା ଥିଲା ହଁ ଗୋଟେ ଅସୃଶ୍ୟ ବନବ୍ୟାଧ ଶବର ସହିତ ବେଶ ଏକ ରାଜକନ୍ୟାଙ୍କର ବିବାହ ସଂଯୋଗ ଜେଜେ ବିଶ୍ର ପ୍ରତିବାଦ କଲେ କହିଲେ ରାଜପୁତ୍ର ରାଜକନ୍ୟା ଠିକ ଅଛି ସଂଯୋଗ ବିଯୋଗ କିନ୍ତୁ ଆପଣ ଗୋଟେ ରାଜକୁମାରୀ ସହିତ ଗୋଟେ ଅସୃଶ୍ୟ ବନବ୍ୟାଧ ଶବର ଖବର ଜେଜେ ଜେଜେ ଇଏ ଶବରଟାକୁ କାଟି ହଁ ସେଠି ଗୋଟେ ରାଜପୁତ୍ର ସଂଯୋଗ